ଘଟଣା ହେଉଛି ଯେ ଆମ ଜମିବାଡ଼ି ବିବାଦ ଆମର ଜମିବାଡ଼ି ବିବାଦ ଥିଲା। ଭଦ୍ରଲୋକଙ୍କ ମାଧ୍ୟମରେ ଆମର ଗତ ନଭେମ୍ବର 20, 2025 ମସିହାରେ ଭଦ୍ରଲୋକଙ୍କ ମାଧ୍ୟମରେ କମ୍ପ୍ରମାଇଜ୍ ହେବାର ଥିଲା। ଆଉ ସେ ଆମର ନଭେମ୍ବର 20 ତାରିଖ ସନ୍ଧ୍ୟା 8ଟା ବେଳକୁ ଭଦ୍ରଲୋକଙ୍କ ମାଧ୍ୟମରେ କମ୍ପ୍ରମାଇଜ୍ ହେଇଥାନ୍ତା। ମୋ ଯେଉଁ ସାନ ବାପାଙ୍କ ପୁଅ ସୁନୀଲ କୁମାର ରାଉତ ଆସିକି ଭଦ୍ରଲୋକଙ୍କୁ କହିଲେ ଯେ ଆଉ ଏବେ 7ଟା 45ରେ ଆସିକି କହିଲେ ଆଉ 2 ଜଣ ଭଦ୍ରଲୋକୀ ଆମେ ବଢ଼େଇବୁ। ତ ଆମର ଯିଏ ଭଦ୍ରଲୋକୀ ଥିଲେ ସେ କହିଲେ ଏଇଟା ତ ଠିକ୍ ନୁହେଁ, ଆଉ 15-20 ମିନିଟ୍ ଅଛି ଭଦ୍ରଲୋକୀ ବସିବେ, ତୁ ସକାଳୁ କହିଥିଲେ ନହେଲେ ଯାହା ହେଇଥାନ୍ତା। ସେଠୁ ଇଏ ତୁରନ୍ତ ଭଦ୍ରଲୋକୀଙ୍କୁ କହିଲା ଯେ ତମେ ଭଦ୍ରଲୋକୀ ଠିକ୍ ନୁହେଁ, ତମେ ଆମକୁ ଜମା ସପୋର୍ଟ କରୁନ, ତା ସପୋର୍ଟର ଯାଉଛ, ତା ସପୋର୍ଟର ଯାଉଛ, ମୁଁ ତମ ଭଦ୍ରଲୋକୀ ମାନିବିନି। ମୋର ଯାହା ଇଚ୍ଛା ଗୋଟେ ବଡ଼ ଆକାର କ୍ଷତି ଆଜି ରାତି ଭିତରେ ତାଙ୍କର କରିସାରିଲା। କହିଲା କ'ଣ ଭଦ୍ରଲୋକୀ ବସେଇବ, ମୁଁ ତମର ରାମ ବନବାସ କାହାଣୀ ଶେଷ କରିଦେବି ଆଜି। ସେଇ କଥାକୁ ନେଇକି ଭଦ୍ରଲୋକୀଙ୍କୁ କହିକି ଆସିଥିଲା। ରାତି 12ଟା 20ରୁ 12:30 ଭିତରେ ମୋ ଘରକୁ ପେଟ୍ରୋଲ ପକେଇକି ନିଆଁ ଲଗେଇଦେଲା। ମୁଁ 21 ତାରିଖ ଦିନ ଆମ ତିହିଡ଼ି IIC ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ FIR କଲି। କଲା ପରେ FIRର ମାସେ ପର୍ଯ୍ୟନ୍ତ ସେ ଫେରାର ରହିକି ବୁଲିଲା। IIC ତାର କୌଣସି ଆକ୍ସନ୍ ନେଲେ ନାହିଁ। ତାପରେ ଆଣ୍ଟିସେପ୍ଟି ବେଲ୍ ଆଣିଲା ମାସେ ପରେ। ଆଣ୍ଟିସେପ୍ଟି ବେଲ୍ 21 ଦିନ ପାଇଁ ଦେଲା ହାଇକୋର୍ଟ। ଆଣ୍ଟିସେପ୍ଟି ବେଲ୍ 21 ଦିନ ପୁରିଲା ପରେ ବି ମୁଁ ଆସିକି IICକୁ ଜଣେଇଲି, ମୁଁ ସାର୍ ଆପଣ ତ କହିଲେ ସେ ବେଲ୍ରେ ଆସିଛି କିଛି ହେଉନି, ବେଲ୍ ତ ସେ 21 ଦିନ ପାଇଁ ଆଣିଥିଲା, ବେଲ୍ ପୁରିଲାଣି, ଆପଣ ଉଠାଉନାହାନ୍ତି କାହିଁକି? ହଁ ଆମେ ଉଠେଇମୁ, ତମେ ବ୍ୟସ୍ତ ହୁଅନି, ତମେ ଖୋଜିକି ଦିଅ ଆମେ ଉଠେଇମୁ। ଆମେ ବି ଖୋଜିକି ବାର ଦେଇଛୁ ତାଙ୍କୁ, ଜଣେଇଛୁ ଏଇ ଜାଗାରେ ଅଛି ଧର। IIC କହିବେ ଆମେ ଯିମୁ, ଆମକୁ ସମୟ ହେଉନି, ଆମେ ଯାଇକି ଧରିବୁନି, ତମେ କ'ଣ ପାଇଁ ବ୍ୟସ୍ତ ହେଉଛ? ମୋର ନୂତନ IIC ଲୋପାମୁଦ୍ରା ନାୟକ ତିହିଡ଼ି ଥାନାରେ ଜଏନ୍ କରିବା 2 ଦିନ ପରେ ମୁଁ ଆସିକି IICଙ୍କୁ ଭେଟିକି ଏକଥା ସବୁ ଜଣେଇଲି। ଜଣେଇଲା ପରେ IIC ମୋ ସବୁ ପଚାରିଲେ ଏ କେସ୍ କେବେଠୁ ହେଲାଣି। ମୁଁ ନଭେମ୍ବର 2025 ମସିହାରେ ହେଇଛି। ମୋର ପୂର୍ବତନ IICକୁ ମୁଁ କହି ସାର୍ କିଛି ବୁଝିଲେ ନାହିଁ, ମୁଁ ଆପଣଙ୍କ କତିକି ଆସିଛି, ଆପଣ କ'ଣ ମୋତେ ନ୍ୟାୟ ଦିଅନ୍ତୁ। ମୋ ନୂଆ IIC ଲୋପାମୁଦ୍ରା ନାୟକ ମୋତେ କହିଲେ ଯେ 7 ଦିନ ଭିତରେ ମୁଁ ଆପଣଙ୍କୁ ସବୁ କିଛି ନ୍ୟାୟ ଦେବି। ତାକୁ କହିଥିଲେ ଯାହା ମ୍ୟାଡ଼ାମ୍, ଆଜି ମ୍ୟାଡ଼ାମ୍ କହିବା 3 ଦିନ ଭିତରେ ମ୍ୟାଡ଼ାମ୍ ତାକୁ 14 ତାରିଖ ଦିନ ଗିରଫ କଲେ କୁଳାପୋଖରୀ ଛକ ନିକଟରେ କରିକି। ଆଜି 15 ତାରିଖ IIC ତାକୁ କୋର୍ଟ ଚାଲାଣ କଲେ। ସୁନୀଲ କୁମାର ରାଉତ ଗିରଫ କଲେ କୁଳାପୋଖରୀ ଛକ ନିକଟରୁ। କଲା ପରେ ଆଜି 15 ତାରିଖ ସୁନୀଲ କି କୋର୍ଟ ଚାଲାଣ କଲେ। ଯାହା ମୁଁ ସେଥିପାଇଁ ଆମ ନୂତନ IICଙ୍କ ଉପରେ ବହୁତ ଖୁସି। ଆମର ନାୟକ ସାର୍ ଯିଏ ଅଛନ୍ତି ଆଇଓ ଥିଲେ ଆମ କେସ୍ର, ଆମ ନାୟକ ସାର୍, ମୁଁ ସେ ନାଁ ଜାଣିନି, ଖାଲି ନାୟକ ସାର୍ ବୋଲି ଜାଣିଛି। ତାକୁ ନାୟକ ସାର୍ ବହୁତ ସହଯୋଗ କରି କାଲି ତାକୁ ଗୁଳାପୋଖରୀ ଛକ ନିକଟରୁ IIC ପଠେଇଲେ, ତାଙ୍କୁ ଆରେଷ୍ଟ କରିକି ଆଣିଲେ। ତାକୁ ମୁଁ IIC ନାୟକ ସାର୍ଙ୍କୁ ଏ କାମ କରିଥିବାରୁ ମୁଁ ବହୁତ ଖୁସି।